ଆପଣଙ୍କୁ ଦେଖିଲେ ମତେ ସବୁବେଳେ ନିଜ ବାପା ପରି ଫିଲ୍ ହୁଏ। ମୋ ରାସ୍ତାରେ ଆସିବା ହଉଛି ତୋର ସବୁଠୁ ବଡ ଭୁଲ। ତୁ ରାମକୁ ବାହାଇ ମୋର ସବୁ ପ୍ଲାନ୍ ବିଗାଡ଼ି ଦେଲୁ। ଏବେ ମୁଁ ତୋ ଜୀବନ ବିଗାଡ଼ି ଦେବି। ତତେ ଜେଲର ଚାରି କାନ୍ଥ ଭିତରେ ରହିବାକୁ ବାଧ୍ୟ କରିବି। ବହୁତ ମଜା ଆସିବ ନା ଆଜି। ଏବେ ବାହାଘର ପରେ ଶିଖିଯିବ। କାରଣ ନିଜ ଲୋକ ତ ସବୁବେଳେ ନିଜର ହୋଇଥାଏ ନା। ଆପଣଙ୍କୁ କ'ଣ ଲାଗୁଛି ରୋହି ଯୋଉ ପ୍ଲାନ୍ କରୁଛି ସେ ତା ପ୍ଲାନ୍ରେ ସକ୍ସେସ୍ ହେବ ନା ଠିକ୍ ସବୁଥର ପରି ଦେବୀ ମା କିଛି ଚମତ୍କାର ଦେଖେଇବେ ଆଉ ରୋହି ଯୋଉ ଜାଲ ବିଛେଇଛି ଶ୍ରିୟା ପାଇଁ ଅରଫ ଚିକି ପାଇଁ ସେ ସେଇ ଜାଲରେ ନିଜେ ହିଁ ଫସିଯିବ। ଆପଣଙ୍କୁ କ'ଣ ଲାଗୁଛି ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ମୁଁ ଗୋଟେ ଜିନିଷ ବୁଝିପାରୁନି, ସେ ଯେଉଁ କାମିନୀ ବୁଢ଼ୀ କେବେ ଜାଣିବ କି ଆକ୍ଚୁଆଲିରେ ଚିକି ହିଁ ଶ୍ରିୟା, ସେ ରୋହି ମାଛ ନୁହେଁ। ଆଉ ସତ କଥା ଏମିତି ଲାଗୁଛି ସେ ରୋହି ଆଉ ସେ ଯେଉଁ କାମିନୀ ବୁଢ଼ୀକି ମୋବାଇଲ ଭିତରେ ପଶିକି ତା ତଣ୍ଟିକି ଚିପି ଦେଇ ଠୋ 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 ଚାର ଛଅ ଚାପଡ଼ ମାରିଦିଅନ୍ତି। ଆପଣମାନଙ୍କୁ ବି ସେମିତି ଲାଗେ ନା? ତ ପ୍ଲିଜ୍ କମେଣ୍ଟ କରି କହିବେ ଆପଣମାନଙ୍କୁ କ'ଣ ଲାଗୁଛି, ରୋହିର ପ୍ଲାନ୍ ସକ୍ସେସ୍ ହେବ ନା ସବୁଥର ପରି ଫେଲ୍ ମାରିବ? ଆଉ ଆପଣମାନଙ୍କୁ ତୋ ପାଇଁ ଆଉ ତୋରି ପାଇଁ ସିରିଏଲଟି କେମିତି ଲାଗେ ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ଏମିତି ନୂଆ ନୂଆ ଅପଡ଼େଟ୍ ଯଦି ତୋ ପାଇଁ ତୋରି ପାଇଁ ବିଷୟରେ ଜାଣିବାକୁ ଚାହୁଁଛନ୍ତି ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଥ୍ୟାଙ୍କ ୟୁ।